ଅକ୍ଟୋବର 19 ତାରିଖ 1956 ନିଜର ସମସ୍ତ କାର୍ଯ୍ୟକୁ ଓଡ଼ିଶାର ଭବିଷ୍ୟତ ନେତୃତ୍ୱ ହାତରେ ଛାଡ଼ି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ ନବକୃଷ୍ଣ ଚୌଧୁରୀ। ସେହିଦିନ ବମ୍ବେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। କିଛି ମାସ ଧରି ମହତାବଙ୍କ ସହଯୋଗୀମାନେ ଯେଉଁ ଯୋଜନା କରିଥିଲେ ତାହା ଶେଷରେ ସାକାର ହୋଇଥିଲା, କିନ୍ତୁ ନବବାବୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ ଏକଥା ଆଦୌ ଚାହୁଁନଥିଲେ ପଣ୍ଡିତ ନେହେରୁ। ଦଳ ଭିତରେ ସମାଲୋଚନା ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଦୃଢ଼ ନିଷ୍ପତ୍ତି ନେଇସାରିଥିଲେ ନବବାବୁ। ବିଶ୍ୱନାଥ ଦାସଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେ ପଣ୍ଡିତ ନେହେରୁଙ୍କୁ ଚିଠି ଲେଖିଥିଲେ, କିନ୍ତୁ ନେହେରୁ ଏହି ପ୍ରସ୍ତାବରେ ରାଜି ହୋଇନଥିଲେ, କାରଣ ବିଶ୍ୱନାଥ ଦାସଙ୍କ ଉପରେ ତାଙ୍କର ଭଲ ଧାରଣା ନଥିଲା। ତାପରେ ନାଁ ଉଠିଲା ନିତ୍ୟାନନ୍ଦ କାନୁନଙ୍କର। ମୌଲାନା ଅବୁଲ କଲାମ ଆଜାଦ ନିତ୍ୟାନନ୍ଦ କାନୁନଙ୍କ ନାଁ ପ୍ରସ୍ତାବ ଦେଇଥିଲେ, ତେବେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ରାଜି ହୋଇନଥିଲେ ନିତ୍ୟାନନ୍ଦ ବାବୁ। ଏପଟେ ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଉ ବୋଲି କଂଗ୍ରେସ ଅଧିବେଶନରେ ବମ୍ବେର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୋରାରଜୀ ଦେଶାଇଙ୍କୁ ମନାଇ ସାରିଥିଲେ ମହତାବଙ୍କ ଗୋଷ୍ଠୀ। ମୋରାରଜୀ ଦେଶାଇ ମଧ୍ୟ କିପରି ଡକ୍ଟର ମହତାବ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଗୋଟିଏ ପଟେ ମହତାବଙ୍କ ସପକ୍ଷରେ ଜୋରଦାର ଲବି, ଅନ୍ୟପଟେ ଇସ୍ତଫା ଦେବା ପାଇଁ ନବକୃଷ୍ଣଙ୍କ ଦୃଢ଼ ନିଷ୍ପତ୍ତି। ବଡ଼ ଅଡ଼ୁଆରେ ପଡ଼ିଗଲେ ପଣ୍ଡିତ ନେହେରୁ। ସେ ଚାହୁଁଥିଲେ ଅନ୍ତତଃ 1957 ମସିହାରେ ହେବାକୁ ଥିବା ଦ୍ୱିତୀୟ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହନ୍ତୁ ନବକୃଷ୍ଣ, ଆଉ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ନିର୍ବାଚନ ଲଢ଼ୁ କଂଗ୍ରେସ। ତେଣୁ ତାଙ୍କୁ ବୁଝାଇବା ପାଇଁ ତାଙ୍କ ପତ୍ନୀ ମାଳତୀ ଚୌଧୁରୀଙ୍କୁ ଚିଠି ଲେଖିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ। ହେଲେ କିଛି ଲାଭ ହୋଇନଥିଲା, ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଦେଇଥିଲେ। ଯଦି ନବବାବୁ ଚାହିଁଥାନ୍ତେ ସେତେବେଳେ ତାଙ୍କୁ କେହି ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ପାରିନଥାନ୍ତେ, କାରଣ ଅଧିକାଂଶ ବିଧାୟକ ଚାହୁଁଥିଲେ ସେ ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଆଉ ପ୍ରଧାନମନ୍ତ୍ରୀ ନେହେରୁ ମଧ୍ୟ ଚାହୁଁଥିଲେ ନବବାବୁଙ୍କ ସପକ୍ଷରେ ତାଙ୍କର ମତ ଥିଲା। ଇସ୍ତଫା ଦେବା ସହ ଶେଷ ହୋଇଯାଇଥିଲା ଓଡ଼ିଶା ରାଜନୀତିରେ ଜଣେ ସନ୍ଥଙ୍କ ଅଭିଯାନ। ଇସ୍ତଫା ଦେବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅକ୍ଟୋବର 19 ତାରିଖ ମାନେ ଯେଉଁଦିନ ସେ ଇସ୍ତଫା ଦେଲେ ସେହିଦିନ ଅପରାହ୍ନରେ ନବବାବୁ ସପରିବାରରେ ଯାଇ କଟକରେ ପହଞ୍ଚିଥିଲେ। ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସତ୍ୟ ମହାନ୍ତି ଅସୁସ୍ଥ ଥିବାରୁ ସନ୍ଧ୍ୟାରେ ତାକୁ ଦେଖିବାକୁ ଯାଇଥିଲେ। ପରଦିନ ସକାଳେ ସାଇକେଲ ଧରି ନୀଳମଣି ରାଉତରାୟଙ୍କ ଘରେ ପହଞ୍ଚିଗଲେ। ସେ ସମ୍ପର୍କରେ ତାଙ୍କ ଜୀବନୀ ପୁସ୍ତକ ଅନିର୍ବାଣରେ ଏମିତି କିଛି କଥା ଲେଖା ଅଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯେଉଁ ନୀଳମଣି ରାଉତରାୟ ତାଙ୍କ ମନ୍ତ୍ରିମଣ୍ଡଳରେ ଥାଇ ମହତାବଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଖୋଲାଖୋଲି ଉଦ୍ୟମ କରୁଥିଲେ, ତାଙ୍କ ଘରକୁ ଯାଇ ପରିବାରର ଭଲମନ୍ଦ କଥା ପଚାରି ବୁଝିଥିଲେ ନବବାବୁ। ସେତିକି ନୁହେଁ, ବୀରେନ ମିତ୍ରଙ୍କ ଘରେ ପହଞ୍ଚି ଯାଇ ତାଙ୍କ ପିଲାଙ୍କୁ ସାଇକେଲ ବସି ବୁଲାଇଥିଲେ, ଆଉ ଋଣ ନେଇ ଯେଉଁ ମଟର ଗାଡ଼ି କିଣିଥିଲେ ତାକୁ ବିକିବା ବ୍ୟବସ୍ଥା କରିବାକୁ ବୀରେନ ମିତ୍ରଙ୍କୁ କହିଥିଲେ। ଗତକାଲିର ମୁଖ୍ୟମନ୍ତ୍ରୀ ଆଜି ସାଇକେଲ ଆସିଥିବା ଦେଖି ଭୋ ଭୋ ହୋଇ କାନ୍ଦି ଉଠିଥିଲେ ମହତାବଙ୍କ ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରୁଥିବା ବୀରେନ ମିତ୍ର, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ତଡ଼ିବା ପାଇଁ ସହଯୋଗୀଙ୍କ ସହ ଦିନ ରାତି ଏକ କରିଦେଇଥିଲେ। ତାଙ୍କ ସରଳପଣ ଦେଖି ଓହୋ ସମ୍ଭାଳି ପାରିନଥିଲେ ବୀରେନ ମିତ୍ର। ଗୋଟିଏ ଦିନ ପରେ ପରିବାର ସହ ଟ୍ରେନ୍ରେ କଟକରୁ ଅନୁଗୁଳ ଗଲେ ନବକୃଷ୍ଣ ଚୌଧୁରୀ। ଷ୍ଟେସନରୁ ବ୍ୟାଗ୍ ଧରି ଚାଲିଲେ 3 କିଲୋମିଟର ଦୂର ବାଜି ରାଉତ ଛାତ୍ରାବାସକୁ। ନବବାବୁଙ୍କୁ ସେଠାରେ ଶ୍ରଦ୍ଧାରେ ବାପି ବୋଲି ସମସ୍ତେ ଡାକନ୍ତି। ବାପି ଆସିବା ଖବର ପାଇବା ପରେ ଆଶ୍ରମବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। ବ୍ୟାଗ୍ ଓ ବିଛଣାପତ୍ରକୁ ଛାଡ଼ିଦେଲେ ସାଙ୍ଗରେ କିଛି ଆଣିନଥାନ୍ତି ବାପି, ସମସ୍ତେ କୁହାକୁହି ହେଲେ। ପରଦିନ ଟ୍ରକ୍ରେ ଜିନିଷପତ୍ର ଆସି ପହଞ୍ଚିବ। ସତକୁ ସତ ପରଦିନ ବିଜୁ ପଟ୍ଟନାୟକ ପଠାଇଥିବା ଟ୍ରକ୍ ବି ପହଞ୍ଚିଥିଲା ବାଜି ରାଉତ ଛାତ୍ରାବାସକୁ, କିନ୍ତୁ ଟ୍ରକ୍ରେ ଥିଲା 2 ଗାଈ, କିଛି ବହିପତ୍ର ଆଉ କିଛି ଫୁଲଗୁଣ। ମୁଖ୍ୟମନ୍ତ୍ରୀ ହେବା ପରେ ଜଣେ କେତେ ସରଳ ଜୀବନଯାପନ କରିପାରିବା ସମ୍ଭବ ତାହାର ଉଦାହରଣ ହେଉଛନ୍ତି ନବବାବୁ। ଭାରତୀୟ ରାଜନୀତିରେ ସେ ସତରେ ଥିଲେ ଜଣେ ସନ୍ଥ, ନୀତି ଆଦର୍ଶ ଓ ମୂଲ୍ୟବୋଧର ଜୀବନ ବଞ୍ଚୁଥିଲେ ସେ। ନବକୃଷ୍ଣ ଚୌଧୁରୀଙ୍କ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ। ଦେଶ ସ୍ୱାଧୀନତା ପରେ ଆରମ୍ଭ ହେଲା ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଯୁଗ। ବମ୍ବେ ରାଜ୍ୟପାଳ ପଦବୀରୁ ଇସ୍ତଫା ଦେଇ ଯେତେବେଳେ ମହତାବ ବାବୁ ଓଡ଼ିଶାରେ ପହଞ୍ଚିଥିଲେ, ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ ତାଙ୍କ ସହଯୋଗୀ ଓ ସମର୍ଥକ। ଆଉ ମାତ୍ର 4 ମାସ ପରେ ଥିଲା ସାଧାରଣ ନିର୍ବାଚନ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ
ମହତାବ ବାବୁ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ତାହା ଥିଲା କାମଚଳା ସରକାର। ତେଣୁ ଏହି ସମୟ ମଧ୍ୟରେ ସେ ବିଶେଷ କିଛି କରିପାରିନଥିଲେ, କିନ୍ତୁ ଏଇଠୁ ଆରମ୍ଭ ହୋଇଯାଇଥିଲା ରାଜନୀତିର ଜଟିଳ ଖେଳ। କୁହାଯାଏ ଯେଉଁମାନେ ନବବାବୁ ମୁଖ୍ୟମନ୍ତ୍ରୀ ରୁହନ୍ତୁ ବୋଲି ଚାହୁଁଥିଲେ ସେମାନଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ନେଲେ ନାହିଁ ମହତାବ। ଆଗାମୀ ନିର୍ବାଚନରେ ମଧ୍ୟ ସେମାନଙ୍କୁ ଟିକେଟ୍ ନ ଦେବା ପାଇଁ ଉଦ୍ୟମ କରାଗଲା। ନିର୍ବାଚନ ଲଢ଼ିବା ପାଇଁ ଯେଉଁମାନେ ନେତାମାନଙ୍କୁ ରୋକିବା ସମ୍ଭବ ହେଲା ନାହିଁ, ସେମାନଙ୍କୁ ହରାଇବା ପାଇଁ ବିରୋଧୀଙ୍କ ସହ ମହତାବଙ୍କ ଗୋଷ୍ଠୀ ହାତ ମିଳେଇଥିବା ଅଭିଯୋଗ ମଧ୍ୟ ହେଲା। ଏଭଳି ପୃଷ୍ଠଭୂମି ଉପରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଓଡ଼ିଶାରେ ସାଧାରଣ ନିର୍ବାଚନର ସାମ୍ନା କଲା କଂଗ୍ରେସ। 1957 ମସିହା ଫେବୃଆରୀ 24 ମାର୍ଚ୍ଚ 12 ତାରିଖ ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ମତଦାନ ହୋଇଥିଲା। ବିଧାନସଭା ମଣ୍ଡଳୀର ସୀମାରେ ସାମାନ୍ୟ ଅଦଳବଦଳ ହୋଇଥିଲେ ବି ପୂର୍ବପରି 140 ବିଧାନସଭା ଆସନ ରହିଥିଲା। ସେଥିରେ ଥିଲା 39 ଯୁଗ୍ମ ଆସନ ଓ 62 ଜଣିକିଆ ସଦସ୍ୟ ବିଶିଷ୍ଟ ଆସନ। ନିର୍ବାଚନର ଫଳାଫଳ କଂଗ୍ରେସ ପାଇଁ ସନ୍ତୋଷଜନକ ନଥିଲା। କାହାକୁ ସ୍ପଷ୍ଟ ବହୁମତ ମିଳିନଥିଲା। 140 ଆସନରୁ 56 ଆସନ ଜିତି କଂଗ୍ରେସ ହୋଇଥିଲା ଏକକ ସଂଖ୍ୟାଗରିଷ୍ଠ ଦଳ। 51 ଆସନ ପାଇଥିଲା ଗଣତନ୍ତ୍ର ପରିଷଦ। ପ୍ରଜା ସୋସିଆଲିଷ୍ଟ 11, ଭାରତୀୟ କମ୍ୟୁନିଷ୍ଟ ପାର୍ଟି 9, ଝାଡ଼ଖଣ୍ଡ ଦଳ 5, ଲୋହିଆ ସୋସିଆଲିଷ୍ଟ ପାର୍ଟି 1 ଆସନ ପାଇଥିବା ବେଳେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ 7। ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟା ନଥିଲା, ହେଲେ ଯେମିତି ହେଲେ ସରକାର ଗଢ଼ିବାକୁ ଚାହୁଁଥିଲେ ଡକ୍ଟର ହରେକୃଷ୍ଣ ମହତାବ, କିନ୍ତୁ କଂଗ୍ରେସଠାରୁ ମାତ୍ର 5 ଆସନ କମ୍ ଥିଲା ଗଣତନ୍ତ୍ର ପରିଷଦର। ମହତାବ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲାଗି ପଡ଼ିଥିଲେ ତାଙ୍କର 3 ସିପାହୀ, ବିଜୁ, ବୀରେନ ଓ ନୀଳମଣି। ସ୍ୱାଧୀନତା ପରେ ଓଡ଼ିଶା ରାଜନୀତିରେ କିପରି ଘୋଡ଼ା ବେପାର ଆରମ୍ଭ ହୋଇଥିଲା ସେ କଥା ନିଜ ଜୀବନୀ ପୁସ୍ତକରେ ଉଲ୍ଲେଖ କରିଛନ୍ତି ନିଜେ ନୀଳମଣି ରାଉତରାୟ। କୁହାଯାଏ ଗଣତନ୍ତ୍ର ପରିଷଦର 3 ସଦସ୍ୟ ଓ 4 ସ୍ୱାଧୀନ ସଭ୍ୟଙ୍କୁ ଟଙ୍କା ଓ ପଦପଦବୀର ଲୋଭ ଦେଖାଇ ସମର୍ଥନ ହାସଲ କରାଯାଇଥିଲା। ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଯେନ ତେନ ପ୍ରକାରେ ସରକାର ଗଢ଼ା ହୋଇଥିଲା ସତ, ହେଲେ ଏହାପରେ ବି ଲାଗି ରହିଥିଲା ଛକାପଞ୍ଝା। ଯେଉଁମାନେ ସରକାରଙ୍କୁ ସମର୍ଥନ ଦେଉଥିଲେ ସେମାନଙ୍କ ଦାବି ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା। ଏକଥା ମଧ୍ୟ ଚର୍ଚ୍ଚା ହୋଇଥିଲା, ଏହି ନେତାମାନଙ୍କୁ ତୁଷ୍ଟ କରିବା ପାଇଁ ସୁନା ଅଳଙ୍କାରଠାରୁ ଆରମ୍ଭ କରି ନଗଦ ଟଙ୍କା, ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ସେପଟେ ଗଣତନ୍ତ୍ର ପରିଷଦରୁ ବାହାରି ଆସି ଯେଉଁମାନେ କଂଗ୍ରେସରେ ସାମିଲ ହୋଇଥିଲେ ସେମାନଙ୍କୁ ଫେରାଇ ନେବାକୁ ଜୋରଦାର ଉଦ୍ୟମ ହେଉଥିଲା। ଏନେଇ ପ୍ରତିଦିନ ଖବରକାଗଜରେ ରୋଚକ ଖବର ମାନ ବାହାରୁଥାଏ। କିଏ କଂଗ୍ରେସ ଛାଡ଼ି ମିଶିଲାଣି ଗଣତନ୍ତ୍ର ପରିଷଦରେ, ତ ଆଉ କିଏ ଗଣତନ୍ତ୍ର ପରିଷଦ ଛାଡ଼ି ମିଶିଲାଣି କଂଗ୍ରେସରେ। ଏହି ସମୟରେ ଘଟିଲା ଏକ ବଡ଼ ଘଟଣା ଯାହା ସାରା ରାଜ୍ୟରେ ହଇଚଇ ଖେଳାଇଦେଲା। ରାଜ୍ୟ ରାଜନୀତିରେ ବିଜୁ ପଟ୍ଟନାୟକଙ୍କ ପ୍ରବେଶ ପରେ ସେ ସବୁବେଳେ ରହୁଥିଲେ ଚର୍ଚ୍ଚାରେ। ବମ୍ବେ ରାଜ୍ୟପାଳ ପଦବୀ ଛାଡ଼ି ଡକ୍ଟର ମହତାବ ଯେତେବେଳେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ସେତେବେଳେ ତାଙ୍କର ମୁଖ୍ୟ ସହଯୋଗୀ ପାଲଟି ଯାଇଥିଲେ ବିଜୁବାବୁ। ମହତାବଙ୍କ ସରକାର ଗଠନରେ ସେ ତୁଲାଇଥିଲେ ପ୍ରମୁଖ ଭୂମିକା। କେବଳ ସେତିକି ନୁହେଁ, ସରକାରଙ୍କୁ ବଞ୍ଚାଇବା ପାଇଁ ସବୁବେଳେ ଡକା ପଡ଼ୁଥିଲା ବିଜୁ ପଟ୍ଟନାୟକଙ୍କୁ। ସରକାର ସମସ୍ୟାରେ ପଡ଼ିଲେ ଯେଉଁଠୁ ଥିଲେ ବି ଭୁବନେଶ୍ୱରରେ ପହଞ୍ଚି ଯାଉଥିଲେ ବିଜୁବାବୁ। ଦିନେ ଖବର ଆସିଲା କଂଗ୍ରେସ ବିଧାୟକ ତଥା ଉପମନ୍ତ୍ରୀ ଅନୁପ ସିଂଦେଓଙ୍କୁ ପ୍ରଭାବିତ କରି ଗଣତନ୍ତ୍ର ପରିଷଦରେ ମିଶାଇବା ପାଇଁ କେଉଁଆଡ଼େ ନେଇଯାଇଛନ୍ତି ଲୋକସଭା ସାଂସଦ ତଥା କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେବ। ଅନୁପଙ୍କୁ ଖୋଜିବା ପାଇଁ ଲାଗି ପଡ଼ିଲା ଗୁଇନ୍ଦା ପୁଲିସ। ଏପଟେ ଅନୁପ ସିଂଦେଓଙ୍କୁ ଉଠାଇ ଆଣିବା ପାଇଁ ଏକା ଏକା ବୀର ଦର୍ପରେ ଠିକଣା ସ୍ଥଳରେ ପହଞ୍ଚିଗଲେ ବିଜୁବାବୁ। କିନ୍ତୁ ସେଠାରେ ଯାହା ହେଲା ତାହା ଜାଣିବା ପରେ କଂଗ୍ରେସ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ବିଜୁବାବୁଙ୍କୁ ଠେଲାପେଲା କରାଯାଇଥିଲା, ଦସ୍ତାଦସ୍ତିରେ ତାଙ୍କ ସାର୍ଟ ଚିରି ଯାଇଥିଲା, ତାଙ୍କୁ ବନ୍ଧୁକ ଦେଖାଇ ସେଠାରୁ ଚାଲିଯିବାକୁ କୁହାଯାଇଥିଲା। କିଏ ବନ୍ଧୁକ ଦେଖାଇ ବିଜୁବାବୁଙ୍କୁ ଭୟଭୀତ କରିବାକୁ ଚାହୁଁଥିଲେ? ଓଡ଼ିଶା ରାଜନୀତି ଇତିହାସର ସେହି ରୋଚକ କାହାଣୀ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।